ଘନ ଓ ଘନାକୃତିର ପୃଷ୍ଠତଳର କ୍ଷେତ୍ରଫଳ ବା ସର୍ଫେସ୍ ଏରିଆ ଅଫ୍ କ୍ୟୁବ୍ ଆଣ୍ଡ କ୍ୟୁବଏଡ୍ ମଜାଳିଆ ଉଦାହରଣ। ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ଆମେ ଦେଖିଲେ କେଉଁଭଳି ଘନ ଓ ଘନାକୃତିର ପୃଷ୍ଠତଳର କ୍ଷେତ୍ରଫଳ ବା ସର୍ଫେସ୍ ଏରିଆ ଅଫ୍ କ୍ୟୁବ୍ ଆଣ୍ଡ କ୍ୟୁବଏଡ୍କୁ ଆଧାର କରି ଆମର ଦୈନନ୍ଦିନ ଜୀବନର ସମସ୍ୟାଗୁଡ଼ିକ ସମାଧାନ କରାଯାଇପାରିବ। ଆଜି ଏହି ଭିଡ଼ିଓରେ ଆମେ ଘନ ଓ ଘନାକୃତିର ପୃଷ୍ଠତଳର କ୍ଷେତ୍ରଫଳ ବା ସର୍ଫେସ୍ ଏରିଆ ଅଫ୍ କ୍ୟୁବ୍ ଆଣ୍ଡ କ୍ୟୁବଏଡ୍ ଉପରେ ଆଧାରିତ ଆଉ କିଛି ମଜାଳିଆ ଉଦାହରଣ ଦେଖିବା। ମାନସ, ତୁ ଏଇ ଟର୍ପଲିନ୍ ସହିତ କ'ଣ କରୁଛୁ? ମୁଁ ଟର୍ପଲିନ୍ ସହାୟତାରେ ଏକ ଘନାକାର ଢାଞ୍ଚା ତିଆରି କରିବି, ଯେଉଁଥିରେ ସାମ୍ନା ଓ ଆଧାରର ପୃଷ୍ଠତଳ ଗୁଡିକ ରହିବ ନାହିଁ। ଏହା ମୋ କୁକୁର ପାଇଁ ଘର ଭଳି କାମ ଦେବ, କିନ୍ତୁ ମୁଁ ଏହା ବୁଝି ପାରୁନି ଯେ ଏହା ପାଇଁ ମୋତେ କେତେ ଟର୍ପଲିନ୍ର ଆବଶ୍ୟକତା ହେବ। ଏହାର ଉତ୍ତର ଆମକୁ ଗଣିତ ଦ୍ୱାରା ହିଁ ମିଳିପାରିବ। ଏହାର ଅର୍ଥ ଏହା ଗଣିତର ସମୟ ଅଟେ। ଆଚ୍ଛା ମାନସ, କହିଲୁ ତୋର ଘନାକାର ଢାଞ୍ଚାର ବାହୁ ଗୁଡିକର ମାପ କେତେ ହବ? ଏହାର ମାନେ ସିଲେଇ କରିବା ସମୟରେ ଟର୍ପାଲିନ୍ରେ ଲାଗିଥିବା ଅତିରିକ୍ତ କପଡ଼ା ବହୁତ କମ୍ ବୋଲି ମନେ କରି ତୁମର ଘନାକାର ଢାଞ୍ଚାରେ ବ୍ୟବହାର ହେବାକୁ ଥିବା ଟର୍ପାଲିନ୍କୁ ଘନାକାର ଢାଞ୍ଚାର ସମୁଦାୟ ପୃଷ୍ଠତଳର କ୍ଷେତ୍ରଫଳ ବା ଟୋଟାଲ୍ ସର୍ଫେସ୍ ଏରିଆରୁ ସାମ୍ନା ଓ ଆଧାରର ପୃଷ୍ଠତଳର କ୍ଷେତ୍ରଫଳକୁ ବିୟୋଗ କରି ଜାଣିପାରିବା। ଆଚ୍ଛା, ଘନର ସମୁଦାୟ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର 6 × ଘନର ବାହୁର ବର୍ଗ। ଚାଲ ମୁଁ ଜଲ୍ଦି ଏହି ସୂତ୍ରକୁ ନିଜ ଘନାକାର ଢାଞ୍ଚାର ବାହୁ ଗୁଡିକର ମାପ 32 ଇଞ୍ଚ ପକାଇ ତାହାର ସମୁଦାୟ ପୃଷ୍ଠତଳର କ୍ଷେତ୍ରଫଳ ଜାଣିବି। ଦେଖ ମାନସ, ଏଇଭଳି ସମାଧାନ କରିବାରେ ଆମେ ଦେଖିପାରୁଛେ ଯେ ତୋ ଘନାକାର ଢାଞ୍ଚାର ସମୁଦାୟ ପୃଷ୍ଠତଳର କ୍ଷେତ୍ରଫଳ 6144 ବର୍ଗ ଇଞ୍ଚ ଅଟେ। ଏବେ ଆମକୁ କେବଳ ଏଥିରୁ ସାମ୍ନା ଓ ଆଧାରର ପୃଷ୍ଠତଳର କ୍ଷେତ୍ରଫଳକୁ ବିୟୋଗ କରିବାକୁ ହେବ। ତାପରେ ଆମକୁ ତୋ ଟର୍ପାଲିନ୍ର ମାପ ମିଳିଯିବ। ଉଭୟ ସାମ୍ନା ଓ ଆଧାରର ପୃଷ୍ଠତଳ ସର୍ବସମ ବର୍ଗ ଅଟନ୍ତି, ସେଥିପାଇଁ ଏହାର କ୍ଷେତ୍ରଫଳ ଏହାର ବାହୁ ଗୁଡିକର ମାପର ବର୍ଗ ହେବ। ଏହିଭଳି 2 ପୃଷ୍ଠତଳର କ୍ଷେତ୍ରଫଳର ଯୋଗଫଳ ହେବ 2 × ବାହୁର ବର୍ଗ। ଢାଞ୍ଚାର ବାହୁ ଗୁଡିକର ମାପ 32 ଇଞ୍ଚ ଅଟେ। ଚାଲ ମୁଁ ଏହାକୁ ଲେଖି ଜଲ୍ଦି ସମାଧାନ କରିଦଉଛି। ଦେଖ ମାନସ, ଆମକୁ ଟର୍ପାଲିନ୍ର ମାପ 4096 ବର୍ଗ ଇଞ୍ଚ ମିଳିଗଲା। ହଁ ମାନସ, ଦେଖିଲୁ ନା ତୁ ଏହା କେତେ ସହଜ। ଚାଲ ଏବେ ଆମେ ଜଲ୍ଦି ଆମ ଦୁନିଆକୁ ଫେରିଯିବା। ଆମକୁ ତୋ କୁକୁର ପାଇଁ ଘର ବି ତିଆରି କରିବାର ଅଛି ନା। ଦୁଇ ସାଙ୍ଗ ମିଳିମିଶି ଟର୍ପାଲିନ୍ରେ ମାନସର କୁକୁର ପାଇଁ ଘରର ଘନାକାର ଢାଞ୍ଚା ତିଆରି କଲେ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଘନ ଓ ଘନାକୃତିର ପୃଷ୍ଠତଳର କ୍ଷେତ୍ରଫଳ ବା ସର୍ଫେସ୍ ଏରିଆ ଅଫ୍ କ୍ୟୁବ୍ ଆଣ୍ଡ କ୍ୟୁବଏଡ୍ ଉପରେ ଆଧାରିତ ଆଉ ଏକ ମଜାଳିଆ ଉଦାହରଣ ଦେଖିଲେ। ଆଶା କରୁଛୁ ଯେ ତମେ ଘନ ଓ ଘନାକୃତିର ପୃଷ୍ଠତଳର କ୍ଷେତ୍ରଫଳ ବା ସର୍ଫେସ୍ ଏରିଆ ଅଫ୍ କ୍ୟୁବ୍ ଆଣ୍ଡ କ୍ୟୁବଏଡ୍ ଭଲ ଭାବରେ ବୁଝିପାରିଥିବ।